ଚଳିତ ନିର୍ବାଚନରେ ଆପାତତ ଭଲ କରିଥିଲେ ମଧ୍ୟ ଏବେ ବି ବହୁ ପଛରେ ପଡ଼ିଛି କଂଗ୍ରେସ। ନିର୍ବାଚନ ସରିବାର ମାସେ ପରେ ବି ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ସ୍ଥିତିରେ ଗତି କରୁଛି। ଏସବୁ ଭିତରେ ଓଡ଼ିଶା ପିସିସିର ଆଗାମୀ ସଭାପତି କିଏ ହେବ, ଏଥିପାଇଁ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ କେତେ ଲାଭବାନ ହେବ, କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ଗାଦିରେ ବସାଇବାକୁ ଚାହୁଁଛନ୍ତି ଯିଏ ଓଡ଼ିଶା କଂଗ୍ରେସର ସଂଗଠନର ସଞ୍ଜୀବନୀ ଭରିଦେବ ଏବଂ ବିଜେପି ଓ ବିଜେଡି ସହ ଜୋରଦାର ଲଢ଼େଇ କରି କଂଗ୍ରେସର ଅସ୍ତିତ୍ୱ ଫେରାଇ ଆଣିବ। କିନ୍ତୁ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ ଥିବାରୁ ତରବରିଆ ଭାବେ କାହା ହାତରେ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ସମସ୍ତଙ୍କର ନଜର ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ। ତେବେ ପିସିସି ସଭାପତି ରେସ୍ରେ ଅନେକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସେମାନଙ୍କ ମଧ୍ୟରୁ କିଏ ହେବ ପିସିସି ସଭାପତି ଏନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କ୍ଲିୟର କରିଛନ୍ତି। ପିସିସି ସଭାପତି ପଦ ପାଇଁ ସପ୍ତଗିରି ଉଲାକାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ତାରା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ତାରା କହିଛନ୍ତି ସପ୍ତଗିରି ଉଲାକା ପିସିସି ସଭାପତି ହେଲେ ଭଲ ହେବ। ରାମଚନ୍ଦ୍ର କାଡ଼ାମଙ୍କ ଅଧୀନରେ ବିଧାନସଭାର ଦାୟିତ୍ୱ ରହିଛି, ତେଣୁ ସପ୍ତଗିରିଙ୍କ ଅଧୀନରେ କାମ କରିବାରେ ତାଙ୍କର କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ତାରା। ଖାଲି ସେତିକି ନୁହେଁ, ସପ୍ତଗିରିଙ୍କ ସମର୍ଥନରେ ଏଆଇସିସିଙ୍କୁ ଚିଠି ଲେଖିବେ ବୋଲି ତାରା କହିଛନ୍ତି। ଏହା ସହ ସେ ଏହା ବି କହିଛନ୍ତି, ଆମ ଭିତରେ ସମ୍ପର୍କକୁ ନେଇ ଯାହା ଚର୍ଚ୍ଚା ଚାଲିଛି ତାହା ଦିନରେ ବାଡ଼ାବାଡ଼ି ଓ ରାତିରେ କୋଳାକୋଳି ଭଳି। ବର୍ତ୍ତମାନ ତାରାଙ୍କ ଏଭଳି ବୟାନ ଚର୍ଚ୍ଚାରେ ଥିବାବେଳେ ଗତକାଲି କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ ଦେଇଛନ୍ତି ପ୍ରତିକ୍ରିୟା। ଦିଲ୍ଲୀରୁ ଫେରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ କହିଛନ୍ତି ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଲଢ଼ି ପାରୁଥିବ, ସରକାରରେ ଆସିବା ପାଇଁ ଯିଏ ସମ୍ପୂର୍ଣ୍ଣ ପ୍ରୟାସ କରିପାରୁଥିବ, ସେଭଳି ଲୋକଙ୍କୁ ଏଆଇସିସି ଓଡ଼ିଶା ପିସିସି ସଭାପତି ଭାବେ ନିଯୁକ୍ତ କରିବ। ମୋର ବ୍ୟକ୍ତିଗତ ଆଉ ଦଳଗତ ଇଚ୍ଛା ବିନା, ତେଣୁ ଦଳ ଯାହା ନିଷ୍ପତ୍ତି ନେବ ତାହା ସମସ୍ତେ ଗ୍ରହଣ କରିବେ। ତେବେ ବିଜୟ ସ୍ପଷ୍ଟ ଭାବେ କାହା ନାଁ କହିନଥିବା ବେଳେ କିନ୍ତୁ ତାଙ୍କର ଏଭଳି ପ୍ରତିକ୍ରିୟା କାହା ଆଡ଼କୁ ଇଙ୍ଗିତ କରୁଛି ତାହା ଏବେ ପ୍ରଶ୍ନବାଦୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କାହା ଉପରେ ଭରସା କରୁଛି ଏଆଇସିସି, କିଏ ହେବ କଂଗ୍ରେସ ମୁଖିଆ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।